ଯେତେବେଳେ ଭିଜି ଭିଜି ଲୋକଟିଏ ପ୍ରଶାସନକୁ ଅପେକ୍ଷା କରେ, ଛତାଟିଏ ଧରି ଆଶାର ବାଟକୁ ଚାହିଁ ରହିଥାଏ, ଗାମୁଛା ଖଣ୍ଡକୁ ରେନକୋଟ୍ କରି ମୁଣ୍ଡ ଉପରେ ଘୋଡ଼ାଇ ଦିଏ, ସେତେବେଳେ ଆହୁରି ଉତ୍ତରଦାୟୀ ହୋଇଯାଏ ପ୍ରଶାସନ, ବଢ଼ିଯାଏ ଭରସାର ଭାର, ସଂକଳ୍ପ ଆଗରେ ତୁଚ୍ଛ ପଡ଼ିଯାଏ ତମ୍ବୁ ତଳର ଶୁଖିଲା ପାଗ। ଲୋକସେବା ଭବନର ଚାକଚକ୍ୟ ନୁହେଁ, କାଦୁଅ ପଚପଚ ରାସ୍ତାରେ ପାଦ ପଡ଼େ ଭିଜା ମଣିଷଙ୍କ ଓଦା ହାତରେ ହାତ ମିଶେ। ଦେବଗଡ଼ ଜିଲ୍ଲାରେ ବିକାଶର ସମୀକ୍ଷା ବେଳେ ଏମିତି କିଛି ଦୃଶ୍ୟ ଯିଏ ଦେଖୁଥିଲା ସିଏ କହୁଥିଲା, ଇଏ ହିଁ ଜନସେବାର ନିଚ୍ଛକ ଚିତ୍ର। ଲଗାଣ ବର୍ଷାରେ ଛତାବରରେ ଆୟୋଜିତ ଜନସଭାରେ ଯୋଗ ଦେଇଥିଲେ 5T ସଚିବ ଭିକେ ପାଣ୍ଡିଆନ। ବର୍ଷାତି ପିନ୍ଧି ଲୋକଙ୍କ ପାଖକୁ ଯାଇ ସମସ୍ୟା ଶୁଣିଥିଲେ ଆଉ ଦେଇଥିଲେ ସମାଧାନର ନିର୍ଭୀକ ପ୍ରତିଶ୍ରୁତି। ଦେବଗଡ଼ର ପ୍ରସିଦ୍ଧ ମା ଝାଡ଼େଶ୍ୱରୀ ମନ୍ଦିରର ହେବ ରୂପାନ୍ତରଣ। ଏଥିପାଇଁ ପୀଠକୁ ଯାଇ ପୂଜାର୍ଚ୍ଚନା କରିବା ସହ ପୂଜକ ଓ ଭକ୍ତଙ୍କ ସହ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ଶ୍ରାବଣର ଦ୍ୱିତୀୟ ସୋମବାରରେ ପୀଠକୁ ଆସିଥିବା କାଉଡ଼ିଆଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପରେ ତିଳେଇବଣି ମିଶନ ଶକ୍ତି କାଫେକୁ ଯାଇ ଜଳଖିଆ କରିଥିଲେ। ବଳମ ଆଦର୍ଶ ଖେଳ ପଡ଼ିଆରେ ମିଶନ ଶକ୍ତି ମାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଭିକେ ପାଣ୍ଡିଆନ ଆଜି ଆସିଥିଲେ, ମନ୍ଦିର ପରିଦର୍ଶନ କଲେ, ପୂଜା କଲେ, ସମସ୍ତଙ୍କ ସାଙ୍ଗେ ମିଳାମିଶା କଲେ ଏବଂ ଆମର ଅସୁବିଧା କ'ଣ ତାହା ବୁଝିଲେ। ଆମେ ଲେଖା ଆକାରରେ ବି ଦେଇଛୁ। ଧନ୍ୟବାଦ ନବୀନ ପଟ୍ଟନାୟକ ଯେଉଁ ପ୍ରତିନିଧି ହିସାବରେ ତାଙ୍କୁ ପଠାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଯେହେତୁ ଆମର ଆଗ ସରକାର କୌଣସି ଜାଗାକୁ ପହଞ୍ଚି ପାରୁନଥିଲେ, ଏବେ ମାନେ ସେ ପହଞ୍ଚିକି ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି, ସମୀକ୍ଷା କରୁଛନ୍ତି। ମେନ୍ କରି ଆମର ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ପ୍ରାୟୋରିଟିଟା ଦେଇଛନ୍ତି, ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ, 5T ସଚିବକୁ ଦେଉଛୁ। ଦେବଗଡ଼ର ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ରିଆମାଳ ଏବଂ ବାରକୋଟ ବ୍ଲକରେ ଜାନୁଆରୀ ସୁଦ୍ଧା ପିଇବା ପାଣି ସମସ୍ୟାର ସମାଧାନ ହେବ। ଏଥିପାଇଁ ରାଜ୍ୟ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ସମସ୍ତ ଅଞ୍ଚଳରେ ବି ପାନୀୟ ଜଳର ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। କନ୍ସର୍ 5T ସ୍କୁଲ ପରିଦର୍ଶନ କରିଥିଲେ ଭିକେ ପାଣ୍ଡିଆନ। ଉତ୍ସାହର ସହିତ ହକି ଷ୍ଟିକ୍ ଗେଟ୍ ମାଧ୍ୟମରେ 5T ସଚିବଙ୍କୁ ସ୍ୱାଗତ କରିଥିଲେ ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କୁ ଅନୁରୋଧ କରିବି 48 ଘଣ୍ଟା କିମ୍ବା 3 ଦିନ ଭିତରେ ପିଇବା ପାଣି ପାଇଁ ଯେଉଁ ବି ଅସୁବିଧା ହେଉଛି, ଏଇଠି 10-12 ଜଣ ଦେଇଛନ୍, ତାଙ୍କର ସମସ୍ୟାକୁ ଦୂର କରିବେ। ଆପଣମାନେ ଜାଣିଥିବେ ତିଲେଇବାଣି, ରିଆମାଲ, ବାରକୋଟ 3ଟା ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଗା ପାଇପ୍ ୱାଟର ସପ୍ଲାଇ କାର୍ଯ୍ୟକ୍ରମ ହାତକୁ ନେଇକି ଆଗେ ଚାଲୁଛି। ଜାନୁଆରୀ ସୁଦ୍ଧା 2ଟା ବ୍ଲକରେ ପୁରା କାମ ସରିଯିବ। ରିଆମାଲ ଓ ବାରକୋଟଟା ଜାନୁଆରୀ ସୁଦ୍ଧା ସରିଯିବ। ଆପଣ ଲଗାଣ ବର୍ଷା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ 5T ସଚିବ। ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର ପାଇଁ ଆସିଥିବା ଆବେଦନ ପତ୍ର 7 ଦିନ ମଧ୍ୟରେ ସମାଧାନ କରାଯିବ। ଚାଷୀଙ୍କ ସମସ୍ୟା ମଧ୍ୟ ତୁରନ୍ତ ସମାଧାନ ହେବ। ସରକାର ଦେଉଥିବା ଅନୁଦାନକୁ ସ୍ୱଚ୍ଛତାର ସହ ବିନିଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନ। ଏତେ ଦରଖାସ୍ତ ଦେଇଛନ୍, ଏ ଭିତରେ ଯେଉଁ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ ସେଇଟା ବହୁତ ଗୁରୁତ୍ୱ ସହକାରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍। 25 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ପ୍ରାୟ ସେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ପଠାଇବେ। ଠିକ୍ ଆପଣ ଭଲ ଭାବରେ ସେଇଟା ଖର୍ଚ୍ଚ କରନ୍ତୁ। ଆଉ ଜଣେ ସେଇଠି କହିଲେ 3 ମାସ ହେଲା ତାଙ୍କର ଲାଇନ୍ ନାହିଁ ବୋଲିକି, ତାଙ୍କେ ଟିକେ ବିଡ଼ିଓ କି କିଏ ଯାଇକି ତାଙ୍କ ଗାଁର ନାଁଟା ନୋଟ୍ କରିବେ। ସେ 3 ଯାଆନ୍ତୁ ଜଲ୍ଦି, 3 ମାସ ହେଲା ଲାଇନ୍ ନାହିଁ ବୋଲି କହୁଛନ୍ତି। ମୋତେ ଦରକାର ମ୍ୟାକ୍ସିମମ୍ 3 ଦିନ ଭିତରେ ଆପଣ ଲାଇନ୍ ଦେବେ, ତାଙ୍କେ ମୋତେ ଫୋନ୍ କରିକି କହିବେ। ଠିକ୍ 3 ଦିନ ଯେଉଁଠି ଜନତା ସେଇଠି ସିଏମ୍ଓ, ଲୋକଙ୍କ ପାଇଁ ପ୍ରଶାସନ, ରାଜ୍ୟ ସରକାରଙ୍କ ସେବା ମନ୍ତ୍ରକୁ ନେଇ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି 5T ସଚିବ, ଯାହା ଦେବଗଡ଼ ଗସ୍ତ ସମୟରେ ପ୍ରମାଣିତ ହୋଇଛି। ଦେବଗଡ଼ରୁ କ୍ୟାମେରା ପର୍ସନ ନୀଲୁ ସାଗରଙ୍କ ସହିତ ବ୍ରିଜେଶ, ଅବନୀ ଏବଂ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।